ମେ 2025ରେ ଯେତେବେଳେ ଭାରତୀୟ ସେନା ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେତେବେଳେ ପାକିସ୍ତାନୀ ଆତଙ୍କବାଦୀ ଘାଟି ଉପରେ ସଠିକ କ୍ଷେପଣାସ୍ତ୍ର ଆକ୍ରମଣ ଲସ୍କର ଏବଂ ଜେସ୍ ଭଳି ସଂଗଠନର ମେରୁଦଣ୍ଡକୁ ପଙ୍ଗୁ କରିଦେଇଥିଲା। ସେହି ସମୟରେ ବରିଷ୍ଠ ଲସ୍କର କମାଣ୍ଡର ହାଫିଜ ଅବଦୁଲ ରଉଫକୁ ନିହତ ଆତଙ୍କବାଦୀଙ୍କ ଶବଦାହରେ ପ୍ରବଳ କାନ୍ଦୁଥିବାର ଦେଖାଯାଇଥିଲା। ହେଲେ ଲାଗୁଛି ଭୁଲି ଗଲାଣି ସେଦିନ। ଏବେ ନିଜ ପ୍ରତିଷ୍ଠା ବଞ୍ଚାଇବା ପାଇଁ ରଉଫର ଏକ ନୂତନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଭାରତକୁ ଫମ୍ପା ଧମକ ଦେଉଛି। ସେ ଦାବି କରିଛି ଯେ ଭାରତକୁ ଏପରି ପ୍ରତିହତ କରାଯାଇଛି ଯେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସେ ପାକିସ୍ତାନ ଆଡ଼କୁ ମୁହଁ ଉଠାଇ ଚାହିଁ ମଧ୍ୟ ପାରିବ ନାହିଁ। ଆତଙ୍କବାଦୀ ରଉଫ ଏହି ମିଛ ପ୍ରଚାର କରୁଛି ଯେ ସମଗ୍ର ବିଶ୍ୱ ଏବେ ପାକିସ୍ତାନ ସହିତ ଠିଆ ହୋଇଛି ଏବଂ ଭାରତ ଏକାକୀ ହୋଇଯାଇଛି। ସେ ଦାବି କରିଛି ଯେ ତୁର୍କୀ ଏବଂ ବାଂଲାଦେଶ ଭଳି ଦେଶ ପାକିସ୍ତାନକୁ ସମର୍ଥନ କରୁଛନ୍ତି ଏବଂ ଆମେରିକା ମଧ୍ୟ ଏବେ ଭାରତର ମନୋଭାବରେ ବିରକ୍ତ। ଭାଇରାଲ ଭିଡିଓରେ ସେ ବାରମ୍ବାର କହୁଛି ଯେ ମୁଜାହିଦ୍ଦିନର ଏକ ନୂତନ ଯୁଗ ଆରମ୍ଭ ହୋଇଛି ଏବଂ ପାକିସ୍ତାନ ଏହି ଯୁଦ୍ଧରେ ବିଜୟୀ ହେଉଛି। ହେଲେ ବାସ୍ତବତା ହେଉଛି ଯେ ଅପରେସନ ସିନ୍ଦୁର ଲସ୍କରେ ମହମ୍ମଦର ମୁରିଦେକରେ ଥିବା ମୁଖ୍ୟାଳୟ ଏବଂ ଜେସ୍ର ବାହାୱଲପୁର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି, ଯାହା ଆତଙ୍କବାଦୀ ନେଟୱାର୍କକୁ ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତ ଧକ୍କା ଦେଇଛି। ଲାଗୁଛି ଆଘାତ ଏତେ ଅଧିକ ଯେ ଏବେ ବିଡ଼ି ବିଳାଉଛି ଆତଙ୍କୀ ରଉଫ। ସରିନି ଅପରେସନ ସିନ୍ଦୁର। ଗତ ବର୍ଷ ମେ ମାସରେ ଭାରତ ଅପରେସନ ସିନ୍ଦୁର ପାକିସ୍ତାନର ଆତଙ୍କୀ ଗଡ଼ର ମନୋବଳ ଭାଙ୍ଗିଥିବା ବେଳେ ଏବେ ବି ଏହି ଅପରେସନ ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରି ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ଅପରେସନ ଜାରି ରହିଥିବା ଦୋହରାଇଛନ୍ତି। ଅପରେସନ ସିନ୍ଦୁର ଆତଙ୍କୀଙ୍କ ମୂଳପୋଛ କରିବା ପାଇଁ ଆରମ୍ଭ ହୋଇଛି। ମେ 6-7ରେ କେବଳ ଝଲକ ଦେଖାଇଛି ଭାରତ। ଅପରେସନ ସିନ୍ଦୁର ବିଶ୍ୱକୁ ଦେଖାଇଛି, ଭାରତ ଆଉ ଆତଙ୍କବାଦକୁ ସହ୍ୟ କରିବ ନାହିଁ, ସିଧାସଳଖ ଯୁଦ୍ଧ ସହିତ ଜବାବ ଦେବ। ହେଲେ ପାକିସ୍ତାନର କାର୍ଯ୍ୟକଳାପ ଦେଖି ଲାଗୁଛି ଏପର୍ଯ୍ୟନ୍ତ ବି ଚେତିନି। ଆତଙ୍କବାଦୀଙ୍କ ସହ ମିଶି ଯେଉଁଭଳି ଭାବେ ଆତଙ୍କ ଖେଳାଉଛି, ତାହା ମହଙ୍ଗା ପଡ଼ିବ। ଭାରତ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ସ୍ପଷ୍ଟ କରିସାରିଛି ଯେ ଆତଙ୍କବାଦ ଏବଂ ଆଲୋଚନା ସହ ରହିପାରିବ ନାହିଁ ଏବଂ ଯେକୌଣସି ଦୁଃସାହସର ଜବାବ ନିଜସ୍ୱ ଜବାବରେ ଦିଆଯିବ। ସୀମା ଆରପାରିରେ ଆତଙ୍କବାଦୀ ଶିବିର ପୁନଃ ସ୍ଥାପିତ ହେବାର ରିପୋର୍ଟ ଆସିଲେ ମଧ୍ୟ ଭାରତୀୟ ସେନା ପ୍ରତ୍ୟେକ ପଦକ୍ଷେପ ଉପରେ କଡ଼ା ନଜର ରଖିଛି।